ବହୁତ ବଢ଼ିଆ କଥା ଯେ କଳାକୁ ଆଗକୁ ନେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ସଂଗ୍ରାମ, ଯେତେବେଳେ ପ୍ରଥମେ ଦେଖିଲ ଅଜା ଏଇ ଠକରା ବାଜା ବଜାଉଛନ୍ତି, ତମ ଭିତରେ ଇଣ୍ଟରେଷ୍ଟ ହେଲା ଯେ ମୁଁ ସେ ବାଜା ଶିଖିବି, ନା ଅଜା କହିଥିଲେ ଯେ ନାତି ହିସାବରେ ଗେହ୍ଲା କରିକି ତୁ ଟିକେ ବାଜା ବଜେଇଲୁ ଦେଖିବା ପାରୁଛୁ କି ନାହିଁ? ଦେଖୁଥିବା ଏଇ ଟିଭି ଚ୍ୟାନେଲ ସମସ୍ତ ଦର୍ଶକଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ଏହା ଉପରେ କହିବାକୁ ଚାହୁଁଛି ଯେ ଯେତେବେଳେ ମୁଁ ଯାଇଥିଲି ମୋ ଅଜା ଘର ଗାଁକୁ, ପ୍ରଥମେ ଦେଖିଥିଲେ ଯେ ଅଜା ବଜାଉଥିଲେ, ଅଜା ବଜାଉଥିବା ଦେଖି ମୋତେ ଆଗ୍ରହ ଲାଗିଲା ଏବଂ ମୁଁ ଅଜା କତୁ ଏହା ଶିକ୍ଷା କଲି। କ'ଣ ବୟସ ଥିଲା ସେତେବେଳେ ତମର? ମୋର ତ ଅଷ୍ଟମରେ ପଢ଼ୁଥିଲି। ଅଷ୍ଟମ ମାନେ ବର୍ଷେ ତଳର କଥା। ଆଚ୍ଛା, ବର୍ଷେ ଭିତରେ ଏତେ ପ୍ରମ୍ପ୍ଟ କେମିତି ହେଲ? ଇଏ ଗୋଟେ ଐଶ୍ୱରିକ ଶକ୍ତି କି ଜୟକୃଷ୍ଣ ବାବୁ, ଠାକୁରଙ୍କ ଆଶୀର୍ବାଦ କୋଉଠି ନା କୋଉଠି ରହିଛି? ନିଶ୍ଚୟ ନିଶ୍ଚୟ ଆଜ୍ଞା, ଏଇଟା ଐଶ୍ୱର୍ଯ୍ୟ ଶକ୍ତି ନେଲେ କୌଣସି ପ୍ରଭାବ ନାହିଁ। ସେ ଖାଲି ସେତିକି ନୁହେଁ, ଠକରା ଏଇ ବାଜାଟା ବଜୁଛି ନୁହଁ, ତା ପାଖରେ ମଧ୍ୟ ମୃଦଙ୍ଗ ବାଦ୍ୟର ମଧ୍ୟ ମୂର୍ଚ୍ଛନା ମଧ୍ୟ ତା ପାଖରେ ଅଛି। ତାବାଲା ଧୋଲି କି ପ୍ରତି ବାଜା ନଥିଲେ ସେ ଏଇଥିରେ ବର୍ତ୍ତମାନ ହାତ ବଜଉଛି ନା ବାଜା ବଜେଇଲା ଭଳିଆ, ଏଇଟା ନ ବଜେଇଲେ ମୋତେ ତାଳ ଆସିବନି। ମାନେ ଆପଣ କୌଶଳ କହିଦେଲେ, ତାପରେ ସିଏ ମାଡ଼ି ଚାଲିଲେ ମାଡ଼ି ଚାଲେ। ଆମେ ଏବେ ଗୋଟେ ଝଲକ ଦେଖିବା, କାରଣ ମୁଁ ଏତେ କଥା ଶୁଣିଲିଣି, ଆଗକୁ ଆମେ ଆଉ ଟିକେ କଥା ହେବା। ଆପଣ ପଲ୍ଲୀ ଗୀତ ବହୁତ ଭଲ ଗାଆନ୍ତି, ଯେହେତୁ ଦାସକାଠିଆ ଆଉ ପାଲା ସେଇ ସବୁ ଦିନର କଥା ସାମ୍ନାକୁ ଆସିଛି। ଚଢ଼ିଆ ଚଢ଼ଉଣି ନାଟ ହେଉଛି ନୟାଗଡ଼ ପଟେ, ନୟାଗଡ଼ପଟେ ଆମ ଗାଁରେ ମଧ୍ୟ ସେଇଟା ଅଛି। ମୁଁ ସେଇଥିରୁ ଗୋଟେ ଚଢ଼ିଆର ଗୋଟେ ବନ୍ଦନା ଗାଉଛି। ଠିକ ଅଛି। କରପତ୍ର ଶିରେ ଦେଇ କହି ଚଢ଼ିଆ ବିନୟ ହୋଇ, କର କୃପା ବାରେ ପାର୍ବତୀ ଦେବୀ ଗୋସାଇଁ। ଖଣ୍ଡଳ ମଣି ଆଭା ଖେଳ ଜଗତରେ ତୋହରି ପ୍ରଭା, ଜୟ କାଳୀ କେ ଗୋ ସୁର ନର ଦେଖିଲୁ ଭା। ଗଙ୍ଗାଧର ତ୍ରିପୁରାରୀ ଗରବ ଗଞ୍ଜନ ବାନା ତୁମ୍ଭରି, ଗରଳକୁ ପ୍ରଭୁ ଅଥ ମଦ୍ୟପାନ କରି। ସୁର ଅରଣ୍ୟ ରହିଣ ଘାଣ୍ଟି ହୋଇ ମରୁଅଛି କି ଜାଣ, ହେନ ଭକ୍ତି ଭାବେ ମୋର ଗୁହାରି ଶୁଣ। ଇଏ ଥିଲା ଆପଣଙ୍କ କଳାର ଝଲକ। ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦରେ କହିବି ଯେ ଆମ ଦର୍ଶକ ବାନ୍ଧି ହୋଇଥିବେ।